ଶୋଇବା ସମୟରେ ଏହି ସବୁ ଭୁଲ କରନ୍ତୁ ନାହିଁ, ନହେଲେ ଜୀବନରେ ଅନେକ କଷ୍ଟ ଦୁଃଖର ସାମ୍ନା କରିବାକୁ ପଡ଼ିବ। ଜାଣିବା ଆଗରୁ ମହାଦେବଙ୍କ ଭକ୍ତଗଣ ଏସ୍ଏନ୍ଆର୍ ଓଡ଼ିଆ ଭଏସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ନମ୍ବର 1, ଶୋଇବା ସମୟରେ ମୁଣ୍ଡ ପାଖରେ ପାଣି ଗ୍ଲାସ କି ପାଣି ବୋତଲ ରଖି ଶୁଅନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ନମ୍ବର 2, ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତୁ ନାହିଁ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ନମ୍ବର 3, ଶୋଇବା ସମୟରେ ନିଜ ପାଖରେ ଜୋତା କି ଚପଲ ରଖନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ ପ୍ରଭାବ ପକାଇଥାଏ।